ସମସ୍ତଙ୍କୁ ନମସ୍କାର, ମୁଁ ସୁଶାନ୍ତ କୁମାର ରଣା, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ସେକ୍ରେଟେରୀ। ଆଜି ଆମର ଗୋଟେ ଏମିତି ଗୋଟେ ଆନନ୍ଦମୟ ଦିନ, ଯେଉଁଟା ବନ୍ଧୁ ମିଳନ ଥିଲା, ସେଥିରେ ଆମର ମିଶ୍ରଣ ପର୍ବ, ଯେଉଁଟାକି ଆମର ରାଉରକେଲାର କିଛି ବନ୍ଧୁ, ଆମର ବାଲେଶ୍ୱର କିଛି ବନ୍ଧୁ, ଆଉ ଆମର ବରହମପୁରର କିଛି ବନ୍ଧୁ ଆମ ସହିତ ମିଶିକରି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୋର ହୃଦୟରୁ ମଧ୍ୟ ଧନ୍ୟବାଦ ତାକୁ। ଆଉ ଆମର ଏହି ପ୍ରୟାସଟା ଆମ ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ତାଙ୍କୁ ଆମର ଆସୋସିଏସନ୍ରେ ଆମେ ତାଙ୍କୁ ଗ୍ରହଣ କରିଛୁ, ଆଉ ସବୁଦିନ ପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରି ରଖିବୁ। ସେ ଆମ ମହାପରିବାର ଜଣେ ସଦସ୍ୟ ବର୍ତ୍ତମାନ ହୋଇଛନ୍ତି, ମହାପରିବାର ସଦସ୍ୟ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଆମର ପ୍ରଥମ ପ୍ରୟାସ କୌଣସି ଗାଡ଼ି ଅସୁବିଧାରେ ନ ପଡ଼ୁ, ଯେକୌଣସି ଜାଗାରେ ଯେକୌଣସି ଗାଡ଼ି ଅସୁବିଧାରେ ପଡ଼ିଲେ ପ୍ରଥମେ ଆମେ ସେଠି ଠିଆ ହେଉଛୁ। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ନଜର ଅଛି କୌଣସି ଗାଡ଼ି କୌଣସି ଜାଗାରେ ହେଇନି। ଆପଣ ଦେଖିଥିବେ ବ୍ରହ୍ମପୁରରେ ଗାଡ଼ି ହଇରାଣ ହେଉଥିଲେ, ଆପଣ ରାଉରକେଲାରେ ଗାଡ଼ି ହଇରାଣ ହେଉଥିଲେ, ଆପଣ କଟକ ଭୁବନେଶ୍ୱରରେ ବି ଗାଡ଼ି ହଇରାଣ ହେଉଥିଲେ। ମାନେ ଆମ ଜୀବନକୁ ବାଜି ଲଗାଇ ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଏବଂ ସେ ଭାଇମାନେ ମଧ୍ୟ ଆମ ସହିତ ରହି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ମାନେ ଆମର ଗାଡ଼ି ମାଲିକ ଗାଡ଼ି ମାଲିକ ଯେଉଁ ସାହାଯ୍ୟ ସହାନୁଭୂତିର ଯେଉଁ ଚାଲିଛି ଜିନିଷଟା, ସେଇଟା ସମସ୍ତଙ୍କୁ ବର୍ତ୍ତମାନ ଅଲ୍ ଓଡ଼ିଶାରେ ପ୍ରେରଣା ଯୋଗାଇଛି। ଆଗକୁ କାର୍ଯ୍ୟକ୍ରମ ଆମର ଏମିତି ଜାରି ରହିବ, ଆମର କାର୍ଯ୍ୟକ୍ରମ କୌଣସି ଗାଡ଼ି କୌଣସି ଅସୁବିଧାରେ ନ ପଡ଼ୁ, ଆମର ଏଇ ଗୋଟିଏ ଧାରଣା ରହିବ। ଅଲ୍ ଓଡ଼ିଶା ମିନିଟ୍ରକୁ ଆସୁଛନ୍ତି ଦରକାର। ଶ୍ରୀ ପ୍ରତାପ କୁମାର ପ୍ରଧାନ, ରାଉରକେଲା ମିନିଟ୍ରକ୍ ଓନର ଆସୋସିଏସନ୍ର ଏକ୍ଜିକ୍ୟୁଟିଭ୍ ବୋର୍ଡିଂ ମେମ୍ବର। ଆଜି ଯେଉଁ ମିନିଟ୍ରକ୍ ଅଲ୍ ଓଡ଼ିଶା ମିନିଟ୍ରକ୍ ଓନର ଆସୋସିଏସନ୍ର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସରେ ଏବଂ ତାଙ୍କର କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ଆମେ ତାଙ୍କ ସହିତ ହାତରେ ହାତ ମିଶାଇ ଭାଇଚାରା ସୃଷ୍ଟି କରି ଆଗକୁ କେମିତି ବଢ଼ିବ, ଅଲ୍ ଓଭର୍ ଓଡ଼ିଶାରେ କେମିତି ଏଇଟା ଚାଞ୍ଚଲ୍ୟ ସୃଷ୍ଟି କରିବ, ସେହି ଦିଗରେ ଆମେ ପ୍ରୟାସ କରିବାକୁ ଚେଷ୍ଟିତ। ବାଲେଶ୍ୱର ଜିଲ୍ଲା ମିନିଷ୍ଟ୍ରି ଆଡ଼ମିନିଷ୍ଟ୍ରେସନ୍ର ସେକ୍ରେଟେରୀ ଅଛି, ଆଉ ଆମର ଲକ୍ଷ୍ୟ ହେଲା 30 ଜିଲ୍ଲାକୁ 30ଟା ଜିଲ୍ଲା ଆମେ ଏକ ଏମିତି ହେବା ସବୁ ଗାଡ଼ି ମାଲିକ, ଆମର ମୂଳ ଲକ୍ଷ୍ୟ ହେଲା ଏଇଟା। ଜଲ୍ଦି ବାଲେଶ୍ୱରରେ ଗୋଟେ ଆମର ଅଫିସ୍ ବ୍ରାଞ୍ଚ ଖୋଲା ହେଉଛି 10-15 ଦିନ ଭିତରେ। ପାତ୍ର ବ୍ରହ୍ମପୁର ନାହିଁ ତ, ଏବେ ତ ମୁଁ 2ଟା ମିଟିଂ କେମିତି ଆସିଲି, ମୋତେ ବଡ଼ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି କେତେ କାମ ସରେଇବି ଏଟା କଲି। ଆଉ ମୋର କାମ ଯାକ ଯେତିକି ମୋତେ କାମ ଏଇଟା ମୋତେ ପସନ୍ଦ ଅଛି, ଆଉ ସଦାବେଳେ ମୁଁ ସହଯୋଗ କରିବି। ସଞ୍ଜୟ କୁମାର ସାହୁ, ଅଲ୍ ଓଡ଼ିଶା ମିନିଟ୍ରକ୍ ଓନର୍ ଆସୋସିଏସନ୍ର କାର୍ଯ୍ୟକାରୀ ସଭାପତି। ଆଜି ଆମର ଗୋଟେ ମିଶ୍ରଣ ପର୍ବ ଥିଲା, ଯେଉଁଟାକି ଅଲଗା ସଂଗଠନରୁ କିଛି ମେମ୍ବର ଆସି ଆମ ସହିତ ଜଡ଼ିତ ହେଲେ। ଆମର ବାଲେଶ୍ୱରରୁ କିଛି ମେମ୍ବର ମାନେ ଏବଂ ରାଉରକେଲା ସଂଘରୁ କିଛି ମେମ୍ବର ଏବଂ ବରହମପୁର ସଂଘରୁ କିଛି ମେମ୍ବର ମାନେ ଆମ ସହିତ ଭାଇଚାରାର ହାତ ମିଳିଛନ୍ତି। ଚନ୍ଦ୍ର ରାଉତରାୟ, ବାସବନ୍ତ୍ରୀଙ୍କ ମିନିଟ୍ରକ୍ ଓନର୍ସ ଆସୋସିଏସନ୍ର ଚିଫ୍ ଆଡ଼ଭାଇଜର ଏବଂ ଅଲ୍ ଓଡ଼ିଶା ମିନିଟ୍ରକ୍ ଆସୋସିଏସନ୍ର ଭାଇସ୍ ପ୍ରେସିଡ଼େଣ୍ଟ। ଏଇ ଅଲ୍ ଓଡ଼ିଶା ମିନିଷ୍ଟ୍ରକ୍ ଆସୋସିଏସନ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ, ଆଉ ମୁଁ ନିଜେ ସୁଶାନ୍ତ ବାବୁ ବଳରାମ ବାବୁ ଅକ୍ଲାନ୍ତ ପରିଶ୍ରମ କରି ଆସୋସିଏସନ୍ଟାକୁ ରେଜିଷ୍ଟ୍ରେସନ୍ କରି ଏହା ଅଲ୍ ଓଡ଼ିଶା କେମିତି ଦିନକୁ ଦିନ ଡେଭଲପ୍ କରି ଆସୋସିଏସନ୍ କାର୍ଯ୍ୟକାରୀ କରିକି ମାଲିକ ଭାଇମାନଙ୍କୁ ଉନ୍ନତିରୁ ଉନ୍ନତର କାର୍ଯ୍ୟ ଯୋଗାଇଦେବ, ଏହା ଆମ ଆସୋସିଏସନ୍ର ଲକ୍ଷ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।